हेलो हाय नमस्कार मैं आपणकर पीवीएस आर दिलू भाई आज जाऊँ आम 1 नंबर मार्केट बुलायापाई मु जाऊँगी कलासाही भितर जाइए टायर देवाई आ मो सहित मोर गोटे सान भाई जे कैमेरा धरती आगुल आम देखा डायरेक्ट कौटी ना 1 नंबर मार्केट बस बस कलासाही मोबाइल वीडियो करामर वीडियो कराऊँगी तुम गाँ लोक जाए कह मो चैनल नाटा तुलसी ठाकुर के देखी तो मस्त देखा जल्दी पहुँच जाए तुम 1 नंबर मार्केट भितर जा पनीपरिया किणवा कौन रेट बाट अच्छे पचार देखे दियो घड़ी श्री राम मंदिर बसाटा आरंभ होगा संगे संगे कलासाही कौन एमती वर्षा हो बड़ा बड़ा लंका कलासाही लंका नौन लंका बाग ना राग ना तो खाली हाईडी लंका चल आसबू सियाड़ू आस पियाज कोबी केते गदा अखा कौन पड़ी पूरा अवस्था खराब मैंने पूरा कादुओ पानी एपटे आर पटू जानी सेपट जो लंका पटू कहतु जा सेपट को लंका भाई कि कादुओ देखु जुआड़े देखो से खाली कादुओ अढ़े किलो गोटे दियो 20 टका लाखे 20 टका लाखे देवे कहना दे दियो पागल तू किसी नबुनु
କହିଲା ବର୍ଷା ତ ଏମିତି କେତେ ପକେଇବ ବର୍ଷାର ହେଉଛି ଉପରେ ପୁରା ଅନ୍ଧାର କରିକି ପୁରା ରଖିଛି ଆକାଶ। ଲଙ୍କା କିଣିବ କଳା ଯାଇ ପଚାରି ଦିଅ ରେଟ୍ ଏଇଟା କ'ଣ ଅଛି। ତାର ଲଙ୍କା ବାଲା ଅଛି ନା ନାହିଁ? ଅଛି ଅଛି। ଅଛି ଭଲ ପୁରା ଭଲ ଅଛି। ସେଥିପାଇଁ ତ ଏଇଟା ଗୋଟେ ପ୍ରକାର ଏଇଟା ଗୋଟେ ପ୍ରକାର ସେଇଟା ତିନି ପ୍ରକାର ଲଙ୍କା। କେତେ ନମ୍ବର କାଶ? 4 ନଡ଼ିଆ ଅଛି? ନାଇଁ ଖଟା ମରିଦେନି ଡ୍ୟାମେଜ୍ ହେଇଯାଉଛି। କୋଉଠି ଜାଗା ନାହିଁ। ଲଙ୍କା କିଣା ସରିଲା କମ୍ ଯାଉଛି। କେତେ 10 କିଲୋ ଖଣ୍ଡେ ଯିବ। 250 ଟଙ୍କା କହୁନି। ହଁ ନେଇଯାଉନ ଶୁଖିଲା ଅଛି ଭଲ ଅଛି। 10 କିଲୋ ଗୋଟେ ଦେଲ ଟିକେ ବଡ଼ ବଡ଼ ସାଇଜ୍ ଦିଅ। ବଡ଼ ବଡ଼ ସାଇଜ୍ ଟିକେ ନା ଦେଖିକି ଟିକେ ଦେବ। ପତରରା ଟିକେ କାଢ଼ି ଦେଇଦିଅ। ପତରରା କାଢ଼ି ଦିଅ। ହେଇଗଲା 10 କିଲୋ କ୍ୟାମେରାଟା ଟିକେ ଇଏ ଭଳିଆ। ହଁ ସେଇଠୁ ତିନି ଶହେ ବା ଏଥିରୁ 400 ସେଇଠୁ 4 ଦେଇଦେବେ। ମିଡ଼ିୟମ୍ ନେବ। ସେଇଠୁ ଗୋଟେ 4 ଦେଇଦିଅ। କେତେ ଟଙ୍କା ହେଲା? କଳା ସୁନା ସରି ନାହିଁ ଏଠି। କେତେ ନେଇ 70 ପିଆଜ 70 ଗୋଟେ 70 ଟଙ୍କା ଲେଖେ ପିଆଜ। ତମ ପଟେ କେତେ ଅଛି କମରେ ଜଣେଇବ। ଆଳୁ ଆଳୁ ଦିନ ପିଲା ପିଆଜ ହେବେ। ଆଉ ନିଅନି ପିଆଜ କେତେ କ'ଣ କଲୁ? 10 କିଲୋ। ତାର 20 ଟଙ୍କା ପଡ଼ିଥିଲା ଖାଇକି କନିବା ଦେଲି।
କାଲି ଆସିବ ସେ ଲୋକ ଥିଲା ତାର ବୋଧେ 20 ଟଙ୍କା ଉଡ଼ିଯାଇଥିଲା। 220 ମାନେ ପିଆଜ କ'ଣ ରେଟ୍ ବୋଲନ୍ତି ମାନେ ଏତିକିରେ ଷ୍ଟକ୍ ନା ପିଆରୁ ଯାହା ହେଉଛି ନା ଇଆଙ୍କର କ'ଣ ଅଛି ମାଝି କହିବ ମାଝି କହିବ। ଆମର କେତେ ହେଲା ମାରି କହୁନାହାନ୍ତି ସବୁ ରେଟ୍ ସତୁରି ଟଙ୍କା ପିଆଜ ତମର ତ ମନେ ପଡ଼ୁନି ତମର ଫେରିଥାନ୍ତ ପୁଣି ଫେରେଇଥାନ୍ତେ ପୁଣି ରିଟର୍ନ ନେଇଥାନ୍ତେ ଆର ଆସିଥିଲେ ରେଗୁଲାର। କିନ୍ତୁ କେଉଁ ଦିନକୁ ଆଇଡି ମାର୍କେଟ ସାରା ଟିକେ ଲାଗୁଛି ନା ଇଏ ହେଇଥିଲେ ଆସିଥାନ୍ତେ ମାନେ ଖାଲି କାଦୁଅ ମାର୍କେଟ ସାରା ଖାଲି କାଦୁଅ। କେତେ କେତେ ଲାଇଟ୍ଟା ଅନ୍ ଦେଲେ ଟିକେ ସଇଲା ବର୍ତ୍ତମାନ ଯାଉଛି। କେତେ 10 କିଲୋ ଯିବ 200 ଟଙ୍କା କହୁଛନ୍ତି ହଁ ନେଇଯାଉନ ଶୁଖିଲା ଭଲ ଅଛି। 10 କିଲୋ ଗୋଟେ ଦେଲା ବଡ଼ ବଡ଼ ସାଇଜ୍ ଦିଅ ବଡ଼ ବଡ଼ ସାଇଜ୍ ଟେ ଦେଖିକି ଟିକେ ଦେବ ପତରରା ଟିକେ କାଢ଼ି ଦିଏ ପତରରା କାଢ଼ି ଦିଅ। ହେଇଗଲା 10 କିଲୋ କ୍ୟାମେରାଟା ଟିକେ ଇଏ ଭଳିଆ ହଁ ତିନି ଶହେ ପରା ସେଥିରୁ 400 ସେଥିରୁ 4 ଦେଇଦେବ ମିଡ଼ିୟମ୍ ଦେବ। ସେଥିରୁ ଗୋଟେ 4 ଦେଇଦିଅ। କେତେ ଟଙ୍କା ହେଲା? କଳା ସରି ନାହିଁ ଏଠି
ଆଉ ସତୁରି ପିଆଜ 70 ଗୋଟେ 70 ଟଙ୍କା ପିଆଜ କମ୍ପଟ କେତେ ଅଛି କମାଟିରେ ଜଣେ ଆଉ ଆଉ ଦିନ କମିଲା ପିଆଜ ହେବି ଆଉ ନିନି ପିଆଜ ତ ପିଆଜ ସେ ବେଗଟା କହିଲୁ 10 କିଲୋ କୋଡ଼ିଏ ଟଙ୍କା ପଡ଼ିଥିଲା ଖାଇକି ଦୋକାନ ଯାଇଥିଲି କାଲି ଆସିବୁ ଆଉ ସେ ଲୋକ ତ ଥିଲା ତାର ମୋତେ 20 ଟଙ୍କା ପଡ଼ିଯାଇଥିଲା 220 ମାନେ ପିଆଜ ରେଟ୍ ବଢ଼ିଲାଣି ମାନେ ଏଥିରେ ଷ୍ଟକ୍ ନା ଆଉ କହି ହେଉନି ସିଆଡ଼ୁ ଦିଆ ହେଉଛି ନା ୟାଙ୍କର କ'ଣ ମାଝି କହିବ ମାଝି କହିବ ଆମେ କେତେ ହେଲା ମାଝି କହୁନାହାନ୍ତି ସତୁରି ଟଙ୍କା ପିଆଜ ତମର ତ ମନେ ପଡ଼ୁନି ତମର ଫେରେଇଥାନ୍ତୁ ପୁଣି ଏଇଟା ରିଟର୍ନ ହେଇଥାନ୍ତେ ଆଥର ଆସିଥିଲେ ମାର୍କେଟ ସାରା ଆଉ ଟିକେ ନାଉ ନା ଇଏ ଦେଲେ ଆସିଥାନ୍ତେ ମାନେ ଖାଲି କାଦୁଅ ମାର୍କେଟ ସାରା ଖାଲି କାଦୁଅ କେତେ ନେବ କେତେଟା লাইটটা অন্ধারে দিলে ঠিক ଆଗରେ ପଳେଇ ଆସିଲୁ ଆଉ ଗଳା ସାହି ବୋଧେ ଅଧିକ ଲୋକମାନେ ଆଣିବା ପାଇଁ ପଡ଼ିବ ସେପଟେ କୁଆଡ଼େ ଯାଇଛନ୍ତି ଆଇଲେ ଗଳା ସେପଟୁ ଦେଖା ହେଲାଣି ଗଳା ସାହି ଆସୁଛନ୍ତି ପେଣ୍ଟ ଉପରେ ଗାମୁଛା ପିନ୍ଧିକି ତାଙ୍କ ଦୋକାନ ପାଇଁ ସବୁ ସାମାନ ସବୁ କିଣାଇଗଲା ଲାଷ୍ଟ ଲାଷ୍ଟ ପ୍ରାଣୀ ରହୁଛି ଗୋଟେ କିଣୁଛୁ ସେଇଟା ନେଇକି ଆସ ଆମେ ଯାଉଛୁ ପନିପରିବା ତମେ ଗ୍ୟାସ୍ଟା କିଣିଲ ସେ ଦୋକାନରେ ରଖିଦେଇ ପଳେଇ ଯାଉଛ ଏଇଟା ପାଗୁଲକୁ ଦେଇଯାଅ ପାଗୁଲୁ ଧରିଥାଉ ଏ ବ୍ୟାଗ୍ଟା ଧର ଚାଲ ଓ ହିସାବ ଏଇଟା ଦଉନ ଏଇଟା ଅଛି এইটা 80
ପୋଟଳ ରହିବନି 2 ଦିନ ଘାଣ୍ଟରେ ପଡ଼ିବ ଏଇନା 10 ଦିନ ଘାଣ୍ଟି 135 ଟଙ୍କା ଏଇଟା ଚାଲିବ କେତେ ଦିନ 10 ଦିନ ମିନିମମ୍ ଘାଣ୍ଟ ଖାଲି ସବୁ ପରିବା ପଡ଼ିକି ଘାଣ୍ଟ ତାର ଗୋଟେ ଟେଷ୍ଟ ହେଲା 135 ଟଙ୍କା ଅଜୟ ଢାଲ ଗୋଟେ ଏଇଟା କ'ଣ ଅଛି ଢାଲ ପାଞ୍ଚ ଦଉନ ହାତ ଗୁଡ଼ା ହେଲା ନାଇଁ ନାଇଁ ସବୁ ଆଣି ସାରିଲିଣି ଭେଣ୍ଡି କିଲୋ ଦେବି ନା ଆଣି ସାରିଲିଣି ଟମାଟୋ କିଲୋ ଦେବ ଭଲ ଖାଇ ଚାଲ ହାତ ଲାଗିବ ଭିତରେ ପୁରା ଜୋରସେ ବର୍ଷା ହେଉଥିଲା ଝିପଝିପ୍ ହେଇକି ପୁରା ଅବସ୍ଥା ନାହିଁ ଭିତରେ ଯାହା ଯେମିତି ଆମେ କିଣିବା କଥା କିଣିଲୁ ଘର ପାଇଁ ଟିକେ ଯାହା ଜିନିଷ ମୁଁ କିଣି ଦେଇଛି ବାକି ଯିବା କଳାସାହି ଅଛି କେଉଁଠି ଆଫ୍ନିରେ ଦୋକାନ ପାଖରେ ସେଇଠିକି ଯିବା କଳାସାହି ପାଖରେ ସବୁ ଗୋଦାମ ହେଲା ଆଫ୍ନି ଆଇଗର ଆଳୁଦାମ ତାକୁ ଚିହ୍ନୁଛି ଦେଖ ଆମର ଯେଉଁ ସେଇଠିକି ଯେଉଁ ଯାଉଛନ୍ତି ଚା ଫା ପିଇବା ପାଇଁ ଦେଖିକି ଯାଉନାହାନ୍ତି ଆମେ ମାର୍କେଟରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା ବର୍ଷା ବି ଟିକେ ପକଉଥିଲା ଆଉ ଯେଉଁ ସାଙ୍ଗଟା କହୁଥିଲି ପାଗୁଲୁ ସେ ତାଙ୍କ ଘରକୁ ଗଲାଣି ସେ ତାଙ୍କ ଘରେ କହିନଥିଲା ତା ମାମା ତାକୁ କ'ଣ ପାର୍ଟି କରିବ କି କ'ଣ ହେବ ସେ ଆଜି କହୁଥିଲା ସୁଧଣ ଶୁଣିବ କି କ'ଣ ଆଉ କଳେସାହି ସେ ତାଙ୍କ ଘରକୁ ଗଲେଣି ତ ମୁଁ ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଦେଖାବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି ନମସ୍କାର ଯଦି ଭଲ ଲାଗିଥିବ ଲାଇକ୍ ଦେବେ ଆଉ ସବସ୍କ୍ରାଇବଟା ତ ନିହାତି କରିବେ ଆଉ ସେଇଟା ଆପଣଙ୍କୁ କହିବା ପାଇଁ ପଡ଼ିବନି ରହୁଛି ଜୟ ଜଗନ୍ନାଥ।